ଆସନ୍ତା କିଛି ଘଣ୍ଟାରେ ବିଜୁଳି ଘଡଘଡି ସହ ଅନେକ ସ୍ଥାନରେ ବର୍ଷା ନେଇ ଜାରି ହେଲା ସତର୍କ ସୂଚନା ନମସ୍କାର ମୟସୀ ଆପଣ ଦେଖୁଛନ୍ତି ଏସ୍ଏଲ ଟିଭି ଆସନ୍ତୁ ପାଣିପାଗର ଖବର ଉପରେ ଆସନ୍ତା ପାଞ୍ଚ ଦିନ ଯାଏ ବର୍ଷାର ସମ୍ଭାବନା ରହିଛି ଏହି କ୍ରମରେ ଆଉ କିଛି ଘଣ୍ଟା ମଧ୍ୟରେ ବିଜୁଳି ଘଡଘଡି ସହ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ବେଳେ ଗଜପତି ଗଞ୍ଜାମ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବ ସୂଚନା ଅନୁସାରେ ତେଇଶଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ତେବେ ପଚିଶରୁ ବର୍ଷା ବଢିବାର ସମ୍ଭାବନା ରହିଛି ବିଶେଷ କରି କନ୍ଧମାଳ କଳାହାଣ୍ଡି ରାୟଗଡା ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର ଏହା ସହ ଏବେ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଗାମୀ ଦିନରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ସହ ତାପମାତ୍ରା ଦୁଇରୁ ତିନି ଡିଗ୍ରୀ ବଢିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଆସନ୍ତା ଚବିଶ ତାରିଖରେ ଅନେକ ସ୍ଥାନରେ ବର୍ଷା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ଛବିଶରୁ ସତେଇଶ ତାରିଖରେ ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ତେବେ ଅଠେଇଶହ ଅଣତିରିଶରେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଅନ୍ୟପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମୌସୁମୀ ଛୁଇଁଥିବା ବେଳେ ସୁନ୍ଦରଗଡ଼ ଝାରସୁଗା କେଉଁଝର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କେତେକ ଅଂଶକୁ ଛୁଇଁ ନାହିଁ ମୌସୁମୀ ପାଗ ଅନୁକୂଳ ଥିବାବେଳେ ଆଗାମୀ ଦିନରେ ତିନରୁ ଚାରି ଦିନ ମଧ୍ୟରେ ଏହିସବୁ ଜିଲ୍ଲାକୁ ମୌସୁମୀ ଅଗ୍ରସର ହେବ ବୋଲି କହିଛନ୍ତି ପାଣିପାଗ ବିଭାଗ ସେହିପରି ଅଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ଘୂର୍ଣ୍ଣିବଳୟର ସମ୍ଭାବନା ଫଳରେ ଦକ୍ଷିଣ ପଶ୍ଚିମ ଦିଗରୁ ଉପକୂଳ ଓଡ଼ିଶା ଆଡ଼କୁ ପବନ ବହିବାର ସମ୍ଭାବନା ରହିଛି ଆଭ୍ୟନ୍ତରୀଣ ଓଡ଼ିଶାକୁ ଦକ୍ଷିଣ ପୂର୍ବ ଦିଗରୁ ପବନ ଆସୁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଆଶା କରୁଛି ଭିଡିଓ ମାଧ୍ୟମରେ ଆପଣଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଅପଡ଼େଟ୍ ମିଳିପାରିଥିବ ଏହିପରି ଦେଶ ବିଦେଶର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଦେଖାହେବ ଭିଡ଼ିଓ ସହିତ ନମସ୍କାର